ଅର୍ଚ୍ଚନାଙ୍କ ନାଗ ଫାସରେ ନେତା ମନ୍ତ୍ରୀ ରାଜନେତାଙ୍କୁ କାଠଗଡ଼ା ଭୟ ବଡ଼ବଡ଼ିଆ ନେତାଙ୍କୁ ଅର୍ଚ୍ଚନାଙ୍କ ଟାର୍ଗେଟ୍ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ମୋତେ ମାଧ୍ୟମ ବନେଇଛନ୍ତି ଓଡ଼ିଶାର ରାଜନେତା ଆଉ ବେଶୀ ଦିନ ନୁହେଁ ଖୁବ୍ ଶୀଘ୍ର କାଠଗଡ଼ାକୁ ଟଣା ହେବେ ଓଡ଼ିଶାର ବିଭିନ୍ନ ରାଜନେତା ଓ ପ୍ରଶାସନିକ ଅଧିକାରୀ ସମୟ ଆସିଲେ ଆପଣମାନେ ଜାଣିପାରିବେ ଗଣମାଧ୍ୟମକୁ ଏଭଳି କିଛି ବୟାନ ଦେଇଛନ୍ତି ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ ଆଉ ଯେଉଁମାନେ ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି ତାଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା ସେମାନେ ଏବେ କାଠଗୁଡ଼ାକୁ ଟଣା ହେବେ ଆଇନର କାଠଗୁଡ଼ାକୁ ଟଣା ହେବେ ସିଓର ସେଟା ସେଥିରୁ ସେମାନେ ବଞ୍ଚିତ ହେବେନି ସେଟା କିଏ ସମୟ ଆସିଲେ ଆପଣମାନେ ଜାଣିପାରିବେ ଅର୍ଚ୍ଚନା ନାଗଙ୍କ ନାଗ ଫାସରେ ଫସିବେ ବଡ଼ ବଡ଼ ନେତା ମନ୍ତ୍ରୀ କାଠଗୁଡ଼ାକୁ ଟଣା ହେବେ ରାଜନୈତିକ ଓ ପ୍ରଶାସନିକ ଅଧିକାରୀ ହଁ ଦର୍ଶକ ବନ୍ଧୁ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଗଣମାଧ୍ୟମକୁ ଏପରି ବୟାନ ପରେ ନେତାମାନଙ୍କୁ କାଠଗଡ଼ାର ଭୟ ଘାରିଲାଣି ମଙ୍ଗଳବାର ଦିନ ଇଡିରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ସେ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଇଡିରେ ହାଜର ହୋଇ ଇଡି ମାଗିଥିବା ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ସେ କହିଥିଲେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହି ଷଡ଼ଯନ୍ତ୍ରର ସେ ନିଜେ ପର୍ଦ୍ଦାଫାସ କରିବେ ଏପରି କହି କାହାକୁ ଟାର୍ଗେଟ୍ କରିଛନ୍ତି ଅର୍ଚ୍ଚନା କେଉଁ ରାଜନେତାଙ୍କୁ ପରୋକ୍ଷ ଭାବେ ଏଭଳି କହିଛନ୍ତି କେଉଁ ତଥ୍ୟର ଖୁଲାସା କରିବେ ହନି ଟ୍ରାପ୍ କୁଇନ୍ ତାହା ଉପରେ ରହିଛି ସମସ୍ତଙ୍କର ନଜର ଚର୍ଚ୍ଚା ହେଉଛି କି କେତୋଟି ବଡ଼ବଡ଼ିଆ ନେତା ମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ ସେମାନେ କିଏ ତାହା ଦେଖିବାକୁ ବାକି ରହିଲା ବ୍ୟୁରୋ ରିପୋର୍ଟ ରିଓ ନ୍ୟୁଜ୍